ବେଦୁଆଟା ଆକୁ ମାଇକିନା ଦରକାର କାହାକୁ ଏଇ ତନ୍ତିକି ହେଲେ ଖାଇବାକୁ ପାଉନଥିଲେ ତା ବାପା ଅଜା ଅମଳରେ ଆଠଟା ତନ୍ତି ଅମଳରେ ହାତ ତନ୍ତି ଅର୍ଥ ଥିଲା ଆମରି ଘର ଯାଇଛି ଆଉ ତୁ ତ କ୍ଷୀର ନେବୁ ଚାଲିବୁ ଆ ପାଖରେ ଫସଫସ୍ ତା ପାଖରେ ଫସଫସ୍ ତା ପାଖରେ ଫସଫସ୍ ତାଙ୍କର କ'ଣ ଯାତ୍ରା ପାଟି ଥିଲା କହୁଛନ୍ତି ଇଏ ହେଇଥିଲା ଆକୁ ଅଟକେଲେ ହେଡ୍ କରିଥିଲି ଇଣ୍ଡିଆର ଯାତ୍ରା ଗୋଟେ ନୁହଁ ଏଇ ବାଲିକୁଦା କରୁନଥିଲେ ରାମଲୀଳା ସେଇ ରାମଲୀଳାର ହେଡ୍ ରଖିଥିଲେ ଓହୋ ତୁ ତ କିଛି ଜାଣିନୁ ଆଉ ତୋ ବାପା ଜାଣିଥିଲା ସେଇଠି ସବୁବେଳେ ରହୁଥିଲା ନା ଚିଫ୍ ସେକ୍ରେଟାରୀ ନା ରାଜ୍ୟପାଳ ଭଲରେ କହୁଛି ଗୁଣି କରିବେ ତୁ ଦେଖୁ ତୁ କ'ଣ ହବୁ କିଏ ଗୁଣି କରିବ ଗୁଣି କିଏ କରିବ ଭଲରେ କହିଲି ତାଙ୍କର ଯୋଉ ଖାଉଛି ହାତ ଚାଟା ଆସୁକୁ ଯାଉଛି